ଖମ୍ବ ଆଳୁ ଭଜା ଗୋଲ ଗୋଲ କରିକି ଭାଜିବା। ତ ଖମ୍ବ ଆଳୁ ଦେଖନ୍ତୁ, ଆଉ ଖମ୍ବ ଆଳୁ ସବୁବେଳେ ଧଳାର ହିଁ ଯେମିତି ଟାଇପ୍ର ସେମିତି ହିଁ ଆଣିବେ, ଧଳାଟା ଭଲ। ତ ଆକୁ କ'ଣ କରିବା? ମୁଁ ଆକୁ ପିସ୍ ପିସ୍ କରି କାଟିଦେବି, ପିସ୍ ପିସ୍, ଆଉ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଆମେ ଟିକେ ପାଣି ଦେଇକି ସିଝେଇଦେବା। ଧୋଇ ଦେଇଛି, ଧଳା ଧଳା ଦେଖନ୍ତୁ ଦେଇଛି। ପାଣି ଫୁଟିଲାଣି, ତାକୁ ପକାଇଦେବା। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି। ଆକୁ ଟିକେ ସିଝିବା ପାଇଁ ଦେବେ, ବେଶୀ ନାହିଁ, 2ରୁ 3 ମିନିଟ୍ ଭିତରେ ସିଝିଯିବ ସେ, ଆରାମସେ ସିଝିଯିବ। ଆପଣ ତାପରେ କାଢ଼ିଦେବେ। ଗୋଟେ ଚାମଚ ନେଇଯାଇଛି ସୋରିଷ, ହାଫ୍ ଚାମଚ ଜିରା ଆଉ ତିନିଟା ଖଣ୍ଡେ ନେଇଯାଇଛି ରସୁଣ ଆଉ ଗୋଟେ ଲଙ୍କା। ଟିକେ ଦେଇକି ଜଷ୍ଟ ବାଟିଦେବା ତାକୁ। ଟିକେ ହାର୍ଡ଼ ରଖିବେ, ବେଶୀ ପୁରା ମେଲ୍ଟ କରିବେନି, କାରଣ ଏଟା ସିଝି ଯାଇଛି। ତା ଦେହରେ ଏବେ ମସଲା ଆମେ କୋଟ୍ କରିବା, କୋଟ୍ କରିକି ତାକୁ ଭାଜିବା। ତ ମସଲା ଆମେ କୋଟ୍ କରିବା। ମୁଁ ଏଇଟା ଟିକେ ଚାଉଳ ଗୁଣ୍ଡ ପକାଇଛି। ଚାଉଳ ଗୁଣ୍ଡ ମୁଁ କରିଥିଲି ଘରେ, ଆଉ ଚାଉଳ ଗୁଣ୍ଡ ଟିକେ ପକାଇଛି ଆଉ ଟିକେ ଲୁଣ ଜଷ୍ଟ ପକାଇଛି, କାରଣ ସିଝିଲା ବେଳେ ଆମେ ଲୁଣ ଦେଇଥିଲୁ, ତ ଦେବା ଦରକାର ନାହିଁ ବେଶୀ। ଆଉ ଟିକେ ଜଷ୍ଟ ହଳଦୀ, ଆଉ ଆମେ ଯେଉଁ ମସଲା ବାଟିଥିଲୁ ତାକୁ ଏବେ ମିଶାଇବା। ଭଲସେ ଗୋଳେଇ ଦେବେ, ବେଶୀ ମସଲା ଗୋଳେଇବା ଦରକାର ନାହିଁ। ଏମିତି ଏମିତି କରିକି ଆପଣମାନେ ଗୋଳେଇ ଦେବେ। ସେମିତି ସବୁ ଗୋଳେଇ ଦେବେ। ତେଲ ପକାଇଦେବା। ସୋରିଷ ତେଲ ଟିକେ ପକାଇଲେ ଭଲ, କାହିଁକିନା ଭଲ ବି, ଦେହ ପାଇଁ ବି ଭଲ ବି, ଖାଇବା ପାଇଁ ବି। ଗରମ ହେଇଗଲା। ଲୋ ଫ୍ଲେମ୍ରେ ରଖିବେ ସବୁବେଳେ ଭଜା ଭାଜିଲା ବେଳେ, କାରଣ ପୋଡ଼ିଯିବ ନା, ସେଇଥିପାଇଁ। ଏମିତି ଦେଖନ୍ତୁ, ଭାଜିଦେବେ ଗୋଲ ଗୋଲ ହେଇକି। ପ୍ରସ୍ତୁତ ହେଇଗଲା ଖମ୍ବ ଆଳୁ ଭଜା। ଖାଇବା ପାଇଁ ବହୁତ ଭଲ ଲାଗେ ଆଉ କ୍ରିସ୍ପି ହେଇଛି। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଛି, କ୍ରିସ୍ପି ହୁଏ। ତ ଆପଣମାନେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।